ପବିତ୍ର ସାହୁ। ଆଜି ଆପଣମାନଙ୍କ ପାଇଁ ଏକ ବ୍ୟଙ୍ଗ କବିତା ନେଇ ଆସିଛି। ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ଅଜାଙ୍କ ମଟର ଖିଆ। I ଯାଇଥିଲେ ଖମାର ହାଟ, କିଣିଲେ ଶୁକୁଆ କରଡ଼ ବୁଟ। ପୋଟଳ ବିଲାତି ରେଟ୍ ଦେଖି ଚାଲି ଆସିଲେ ମୁହଁକୁ ଜାକି। ଦେଖିଲେ I ଭଜା ମଟର, କିଣି ଆଣିଲେ 10 ଟଙ୍କାର। ଆଇଙ୍କର ପ୍ରିୟ ମଟର ଭଜା, ଖାଇକରି I ମାରିବେ ମଜା। ଅଜାଙ୍କର ଦାନ୍ତ ଦୋହଲିଲାଣି, ତାଙ୍କ ପାଇଁ ସେଉ କଦଳୀ କିଣି I ଘରକୁ ଟେମ୍ପୁରେ ବସି ଚାଲି ଆସିଲେ ହସି ହସି। ଅଜାଙ୍କୁ ମଟର ନ ଦେଖାଇ ଲୁଚେଇଲେ I ପେଡିରେ ନେଇ। ଅଜା ଯଦି ଖାଇଦେବେ ମଟର, ଦାନ୍ତ ସବୁ ଭାଙ୍ଗିଯିବ ତାଙ୍କର। I ପଳାଇଲେ ନଈକୁ ଗାଧି, ପଇସା ଖୋଜିବା ଅଜାଙ୍କ ବୁଦ୍ଧି। I ଦିଅନ୍ତିନି ଗୋଟେ ପଇସା, ସେଥିପାଇଁ ଅଜା ଖୋଜିଲେ ଏକା। ପେଡିରେ ଖୋଜୁଣୁ ମିଳେ ମଟର, ଅଜା କହିଲେ I ଟାଉଟର, ମତେ ଲୁଚେଇକି ଏକା ଖାଉଛି, ଖାଇଦେବି ଆଜି ହାତେ ପଡିଛି। ଏହି କଥା କହି ମୁଠେ ମଟର ପାଟିରେ ଚୁଣ୍ଟି ଦେଲେ ତାଙ୍କର। କଡମଡ କରି ଚାବିଲା ବେଳେ ଦାନ୍ତ ସବୁ ଭାଙ୍ଗି ପଡିଲା ତଳେ। I ଆସି ସେଠି ପହଞ୍ଚିଗଲେ, ଅଜାଙ୍କ ପାଟିରେ ରକ୍ତ ଦେଖିଲେ। ଗୋଟେ ବି ଆଉ ରହିନି ଦାନ୍ତ, ଭାବନ୍ତି ସିଏ ଖାଇବେ କେମନ୍ତ। I କହିଲେ, ଲୋଭ କରିଲ, ସବୁ ଦାନ୍ତ ଯାକ ନିଜେ ଭାଙ୍ଗିଲ। ନକଲି ଦାନ୍ତ ଲଗାଇ ଗଲେ, ମଟର ଖାଇବା ଅଜା ଭୁଲିଲେ। ଧନ୍ୟବାଦ। ଯଦି କବିତାଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ସେୟାର କରିବେ, ସବସ୍କ୍ରାଇବ କରିବେ। ଧନ୍ୟବାଦ।